24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆମର 10ଟି ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ଠାରୁ କମ୍ ରେକର୍ଡ କରାଯାଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସୋନପୁର ଠାରେ 9.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ଯାହାକି ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ଆଜି ଆମର ଫୁଲବାଣୀଠାରେ ହାଲୁକା କୁହୁଡ଼ି ଦେଖାଯାଇଥିଲା, ଯାହାର ଦୃଶ୍ୟମାନ ଦୂରତା ପାଖାପାଖି 800 ମିଟର ରହିଥିଲା। ବର୍ତ୍ତମାନ ଯେଉଁ ଆମର ରହିଥିଲା ଗତକାଲିର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଆପଣଙ୍କର ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଯେଉଁ ରହୁଛି ସଂଲଗ୍ନ ଆମର ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇ ୱେଲମାର୍କ ଲୋ ବା ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆଗାମୀ ଯାହା ଅନୁମାନ ରହୁଛି, ଆକଳନ ଆମର ଯାହା ରହୁଛି, ଆଗାମୀ 36 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ଏବଂ ଅବପାତ ବା ଡିପ୍ରେସନ୍ ରୂପର ନେବାର ସମ୍ଭାବନା ରହୁଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା 2 ତାରିଖ ବେଳକୁ ଯେଉଁ ତାମିଲନାଡ଼ୁର ଦକ୍ଷିଣ ଭାଗରେ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହୁଛି। ଏହି ଯେଉଁ ସିଷ୍ଟମଟି ରହିଛି ତା'ର ଏହି ସିଷ୍ଟମର କୌଣସି ପ୍ରଭାବ ଓଡ଼ିଶା ଉପରେ ନାହିଁ। ଆମର ଯେଉଁ ରହୁଛି ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ଆଗାମୀ 48 ଘଣ୍ଟାରେ ଆହୁରି 2-3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି ଏବଂ ତା ସହିତ ତା ପରବର୍ତ୍ତୀ ସମୟରେ ଏହି ଯେଉଁ ରାତ୍ରି ତାପମାତ୍ରା କୌଣସି ପରିବର୍ତ୍ତନ ସୂଚନା ନାହିଁ, ତେଣୁ ଆଗାମୀ 2 ଦିନ ପରେ ଶୀତ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି।